हेलो हाय नमस्कार केम कौन सब जगह चल सेम जगह था आ वीडियो देखिए पूर्व इयरफोन हेडफोन लगे देबे आ गुरुजन पाखे बस जमा से वीडियो वीडियो देखिए ना लाइन पछरे कौन जाब आप जानते हैं आ थंबनेल आ तार टिके ना तो छोटिया जो वीडियो देखिन आपन जानि पाते का पर वीडियो सेही हमर से इटली वाली मो जो पछरे जो थरे रोस्ट करथिन सेही टकी फोन एडेड आ इटली धरि आइलैन माने इंस्टा रे तार जो बिग इटली बडो इटली ଇଟିଲି କି ଝୁଲେଇ ଗଲେ ଯାହାକି ହେଉଛି ସେ ଇନଷ୍ଟା ଭିତରେ ମୁଁ ସେୟାକୁ ରୋଷ୍ଟ କରିକି ନେଇ ଆଇଛି ପୁଣି ତାକୁ ପେଲିବି ଇଟିଲି କେମିତି ବଡ଼ ହେଲା ତାକୁ ସବୁ ଇଣ୍ଟରଭ୍ୟୁ ନେଇ ସେ ଦିଲେ ଆଉ କ'ଣ ଧଡ଼ୁଛି ସେ ଧଡ଼ୁନି ରେ ପୁଅ ସେ କ'ଣ କରୁ ସେ ନୁନି ଫୁନି ଗୋଟେ ଟୋକା ତାଗରେ ଇଠି ଆଇଛି ଏ ନୁନି ଫୁନି ଦେଖି ତା ଦିଲି ପୁରା ଫୁଲି ଗଲାଣି ଫୁଲି ରହିଲେ ବାହାରି ଉପରେ ହେଇଗଲାଣି ଆଉ ଦିଲି ଧଡ଼ୁଛି କ'ଣ ଆଉ କେତେ ବେଳେ ବାହାରି ପଡ଼ିବ କିନ୍ତୁ ହଉ ତ ନାଇଁ ଚେଞ୍ଜ ହଉ ଓଲଟା ସେ ତମକୁ କାହିଁକି କହିବି ତମେ ଏମିତି ସେ ଛାତି ପେଟ ସେ ଇଟିଲି ସେ ଯେଉଁ ଦିଲି ପଛ ପିଚାଳି ସେ ସବୁ ଦେଖିନା ତମ ଭିଡ଼ିଓ କର ଆଉ ଆମ ଟୋକାମାନେ ସବୁ ଅନେକ ବହିଛନ୍ତି କେତେବେଳେ ଟୋକି ବାହାରିବ ଆମେ ଖାଲି ତା ଯେଉଁ ଇଟିଲି ଫିଟି ଦେଖିକି ଖାଲି ଗିତ୍ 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 ଘରେ ପକେଇବୁ ଆଉ ଯାହା ବାହାରିବ ତାକୁ ଇଟିଲି ମଡ଼େଇ ଖାଇବୁ ଦେଉନ କାହିଁକି ଗାଣ୍ଡି ଗଲେ କି ନାଚୁଛି ଦେଖ କ'ଣ ଶୁଣା କହିବୁ କହିଲୁ ଏ ଛତର କାହିଁ ପୁଣି ମୋତେ କହୁଛି କହୁଛି ମୋ ହସ ତମକୁ କ'ଣ ଯାଦୁ କର ମୋ ପଛରେ ପଡ଼ିଛ ସେ ହସ ମସ ଯାଦୁ କରୁନିଲ ଝିଅ ତୁ ସେ ଯେଉଁ ନଈ ନାଇଁ ଦେଖାଉଛୁ ତୋର ହେଲା ସେଇଟାକୁ ଦେଖି ସବୁ ପାଗଳ ହେଇଯାଉଛନ୍ତି ଆଉ ସେଇଆକୁ ଦେଖି କଟକପୁରୀ କରୁଛନ୍ତି ଆଉ ଗୋଟେ ଟୋକା ଯଦି ତୋତେ କହିଲାଣି ପାଖକୁ ଯିବ ପାଖକୁ ଗଲା ପରେ କ'ଣ କ'ଣ କରିବ ସେ ସେଇଠୁ ପାଗଳ ହେଇଯାଇଛି ତୋ ଦିଅ ନାହିଁ ସେ ଟିକେ ପାଗଳ ହେଇଛି କହୁଛି ମୋ ହସ ଯେଉଁ ତ ମୁହଁ ଛତର ଖାଇ ଆଗ ପଛ ଦେଖିନା ଭିଡ଼ିଓ କରୁଛି କହୁଛି ମୋ ମୁହଁ ଦେଖିନା ଫସିଗଲା ମୋ ହସ ଦେଖି ଫସିଗଲା ତେଲ ନଗେଇ ପାରିବ କାହିଁ ଗ୍ରୀସ୍ ଫ୍ରିଜ୍ ଦେଲେ କ'ଣ ହବନି ଏ ଗ୍ରୀସ୍ଟା ବଢ଼ିଆ ଖସିବ ଛତର ଖାଇ କହୁଛି ତେଲ ନଗେଇ ପେଲିଦିଅ ପେଲା ଗୁଡ଼ା ମୋତେ ବୟ ଖଣ୍ଡେ ଖାଇଛୁ ଆଉ ହେଇ ତୁ ପଛ ଚଉଡ଼ା କରିକି ଆଗ ଓଲେଇଡ଼ ଇଟିଲିଟା କେମିତି ବୁଲିଲା ମୁଁ ସେ ଇଟି ପିଟିଲି ବୁଲେଇ ନାହିଁ ସେ ଜଣେ ଖାଇବେ ସେଟା ପାଣିଟା ବିରି ଫିରି ତୁମେ ପକେଇ ନେଇ ଇଏ ସେଟା କେଉଁଠି ଯାଏ ପେଲା ପେଲା ଖାଇଛି ମୁଁ କହୁଛି ତେଲ ନଗେଇ ପେଲିଦିଅ ମୁଁ ଗୋଟେ ଗ୍ରୀସ୍ କଥା କହୁଛି କହୁଛି ନାଇଁ ଗ୍ରୀସ୍ ଫ୍ରିଜ୍ ହବ ନାହିଁ ତେଲ ନଗେଇ ପେଲ ସେଇ ପେଲା ଖାଇ ଖାଇ ସେ ଆଗ ପଛ ଏଡ଼େଡ଼େ ସବୁ କରିକି ବୁଲୁଛି ଗନ୍ନା କିତନା ହିଁ ଲମ୍ବା ଔର ମୋଟା କ୍ୟୁ ନା ହୋ ମଶିନ୍ କେ ବିଚ୍ ଆନେ କେ ବାଦ ସାରା ରସ ନିକଲି ଜାତା ହୈ ଛତର ଖାଇ ତୁ ଶଳା ଡବଲ ମିନି କଥା ହେଇକି ତୁ ସେ ଆଖୁ ଆଡ଼େ ପଚାରୁଛୁ ନ ଆଖୁ ଏଡ଼େ ବଡ଼ ହଉ ସେ ମେସିନ୍ରେ ପୁରେଇ ମାନେ ସାଙ୍ଗେ ସାଙ୍ଗେ ରସ ବାହାରିଯିବ ହେଇ ତୁ ତୋ ମେସିନ୍ ନେଇକି ଆସୁନୁ ମୋର ଯେଉଁ ଆଖୁ ଆଖୁ ମାନେ ବୁଝିପାରୁଛୁ ତ ହେ ସିଏ ପା ଲୁହା ରଡ଼ରେ ପୁରା ଗରମ ହେଇକି ସଦାବେଳେ ଅଛି ମେସିନ୍ରେ ପଶେଇଲେ ମେସିନ୍ ଡୋଗିନା ଫାଟିଯିବ ତୁ ସମଝା ନାଇଁ ତୁ ସମଝା ନାଇଁ ଦେଖୁଛ ସେ ନିଜେ କହୁଛି ଆସିନା ମୁଁ ଇଟିଲି ଚାଖ ଉପରୁ ଦେଖିଲେ କ'ଣ କରିବ ଇଟିଲି ଚାଖିବ ତା ଯଦି ଭଲ ନାହିଁ କ'ଣ ଖାଇଦେବ ଆଉ ମୁଁ ତ ସେଇ କଥା କହୁଛି ଇଟିଲି ଦେଖିଲେ କ'ଣ ହବ ଦେଖିଲେ ତ ବଡ଼ ବଡ଼ ହେଇଗଲାଣି ଆଉ କ'ଣ ତ ମୁଁ କହିବି ବଡ଼ ବଡ଼ ହେଇଗଲାଣି ସେଆକୁ ଚଳିବ ଆଉ କ'ଣ ସେ ଖୋଲ ମୁଁ ଚାଖିଦିଏ ଆଉ ତା ସାଙ୍ଗରେ ଯଦି କାଖରେ ଯଦି ଫ୍ରି ଥବ ତାହେଲେ ବଢ଼ିଆ ହବ ଆଉ ଏ ହେ ରହ ନେଇ ଯାତା ତଡ଼ପ ହି ଏସି ହେ ନା ପକେଇ କିଏ ପଳେଇଛି ସେଇ ସଳା ଚାବିରେ ଖୋଲୁନା ଆଉ ମୋର ଚାବି ସିଏ ସଳା ପଶିବ ନାହିଁ ମୋର ଏଡ଼େ ମୋଟା ଚାବି ଆ ତମର ଯଦି ସେ ତେଲ ଫେଲ ଦେଇଥିବ ରଖିଥା ମୁଁ ଯାଉଛି ମୁଁ ପୁରେଇକି ଫିଟେଇଦେବା ଆଉ ଖୋଲିଦେବା ଆଉ ମୁଁ ଯଦି ହେବ ସେ ଜାପାନ ଫାପାନ ତଳ ଦେଇ ରଖୁଥିବ ଭଲ ପଶେ ଭାଟୁକିନି ଖୋଲିଯିବ
ବେଲ କାଇଁ ଫାଟିବ ବେଲ ଛଡ଼ା ଏବେ ନୂଆ ନୂଆ କଷି ଧରିଛି ଡେଫ ପୁରା ପୁରା ରଣ୍ଠକିନା ପୁରା ଥବ ସତର କାଇଁ ବେଲ କଥା ଯେମିତି ଆଉ ସାଙ୍ଗେ ସାଙ୍ଗେ ତା ନିଜ ବିଲରେ ଦେଖ ମୋ ବେଲ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଭିୟୁ କେମିତି ଆସିବ ଭିୟୁ ଏଇଥିରେ ଆସିବ ମୋତେ ଇନଷ୍ଟାରେ ସବୁ ଭଲ ପାଇବେ କମେଣ୍ଟ ଛତରକିଆ କଥା କହିବେ ଆସିବାକୁ ଦେଖି ମୁଁ ତା କଥା ଛଡ଼ା ନାହିଁ ମୁଠି ମୋ କଥା କେମିତି କରିବି ତାଙ୍କର କ'ଣ କରୁଥିବେ ମୁଁ କିଏ ଜାଣିଛି ଝିଅ ପିଲା କଥା ଆକୁ ତ ଛତରକାଇ ଯେଉଁ ପିଲା ପେଲିଥିଲି ରହି କଲେ ଯେଉଁ ଆସିବ ଏଇ କଡ଼ରେ ନହେଲେ ଆଉ ପଛଆଡ଼େ ତ ଭିଡ଼ିଓ ସରିଲା ପରେ ସେ ଭିଡ଼ିଓଟା ଆସିବ ସେଥିରେ ଯେଉଁ ପିଲା ପେଲିଥିଲି ଏଇ ଯେଉଁ ଇଟିଲି କଥା କହିଥିଲି ତାକୁ ହେଲା ସେଥିରେ ଯେଉଁ ପିଲା ପେଲିଥିଲି ଭିଡ଼ିଓ ଦେଖିଥିଲା ଭଲ ପାଇଥିଲ ଆଉ ଫାଳେ ଫାଳିକିଆ ଯେଉଁମାନେ ସବୁ ଦେଖିନଥ ମୁଁ ଭିଡ଼ିଓ ଦେଇଦେବି ତୁମେ ଦେଖିଦେବ ଇଏ ଖାଲି ସେ ଇଟିଲି ବେଲ ଭୋଜପୁରୀ ଗୀତ ଛତରକିଆ ଗୀତ ହିଷ୍ଟ୍ରିଆ ଗୀତ ଯେତିକ ସବୁ ସେଇଥିରେ ରିଲିଫିଲି କରିକି ତା'ର ସେ ଦିଲି ସେ ଇଟିଲି ଫିଲି ସବୁ ଦେଖେଇ ଦେଇକି ତା'ର ଚଲେଇଛି ଆଉ ସେମାନଙ୍କୁ ସୁଧାରିବାକୁ ତ ଅଣା କେହି ନାହାନ୍ତି ଆଉ ତାକୁ ବି କେହି ପଚାରିନାହାନ୍ତି ଯେ ଏଇଟା ସଦର ଖାଇ ଆଉ ମୁଁ କାଲି ତାକୁ ଯେମିତି ଦେଖିଲି ମୁଁ କହିଲି ଇରେ ଶଳା ପୁଣି କ'ଣ ଏଡ଼େ ଏଡ଼େ ହେଇଗଲା ଇଟିଲି ଗୁରା ରୋଷ୍ଟ କରିଦେବା ଆଉ ତେଣୁକରି କରିଦେଲି ଆଉ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ କ'ଣ କହିବି ଏମିତି ତ ହେଉଛନ୍ତି ଆଉ କ'ଣ ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ନମସ୍କାର ଜୟ ଜଗନ୍ନାଥ ମୁଁ ଯାଉଛି ଇଟିଲି ମିଟିଲି ଦେଖି ଦେଖିକି ଆସେ କେଡ଼େ କେଡ଼େ ଇଟିଲି ଗଲାଣି କମେଇବାକୁ ପଡ଼ିବ